ଏ ଛୋଟିଆ ଛୁଆ ଥିବା ଆଉ କାମ ଧନ୍ଦା ସାରିକି ଆରାମସେ ବସିକିନା ମୋବାଇଲ ଟିପି ଏଇଟା ତ କେବେ ବି ନାଇଁ ହେଇପାରେ। ଆଉ ମୋ ଝିଅ ଏଇନା ନୂଆ ନୂଆ ଚାଲୁଛି ତ ଘରେ 5 ମିନିଟ୍ ରଖେଇ ବସେଇ ନାଇଁ ଦେବାର ଖାଲି ବୁଲେଇନେ କହୁଛି। ଏଇଠି ପାଣି କା ଇଆଡେ ଯାଉଥିଲା ନାଇଁ ହଁ ଏଇଠି ପଡେ ସେଟା କିନା କଣା କରିଦେଲା ସେଟା ନୂଆରୁ କଣାଟା ମାନେ ବାଉଁଶ ଡାଳଗା कैसे मिटू ओ काली तो केते बदाम तुଳିକିରି ରଖି ଦେଇଥିଲେ ଆଇଲେ ଦେବି ବୋଲି କହୁଥା ଆଉ ମୁଇଁ ତ ଆମର ଗାଁରେ ହିଁ ବାହା ହେଇଛେ ତ ବହୁତ ଦିନ ପରେ ଆଜି ମୋର ସାଙ୍ଗ ଘରକେ ଟିକେ ବୁଲି ଆସିଛେ ନାଇଁ ଆସି ପାରିଥିତି ତ ମୋର ଝିଅକେ ବୁଲେଇ ଆଣିଛେ। ତ ତାଙ୍କର ଘର ବାରି ଏଠି ଯେତେବେଳେ ମୋର ସାଙ୍ଗ ଥିଲା ସେ ବି ବାହା ହେଇ ପଡ଼ିଛି ତାର ସାଙ୍ଗେ ଆମେ ଏଠି କେତେ ମାନେ ସବୁ ମଜାମସ୍ତି କରୁଥିଲୁ ସେ କଥାକେ ମନେ ପଡ଼ିଗଲା ଆଉ ଏଠି ମୁଇଁ ଟିକେ ଦେଖୁଛେ ଚାରିଆଡ଼େ। ଆଉ ମୋର ଝିଅ ତ ବିଲକୁଲ ବି ରଖେଇ ବସେଇ ନାଇଁ ଦେବାର ଖାଲି ବୁଲାଅ ତାକେ ଖାଲି ବୁଲେଇ ନିଅ ଛୋଟିଆ ଛୁଆ ଥିଲେ ତ ଏଇଭଳିଆ ଅବସ୍ଥା ଘରେ ରହିବି ବୋଇଲେ ରଖେଇ ବସେଇ ନାଇଁ ଦିଅନ୍ ଖାଲି ସବୁବେଳେ ବୁଲେଇ ନିଅ ତାଙ୍କର ଯେନ୍ଟା ଇଚ୍ଛା ସେଇଟା ହିଁ ସେମାନେ କରାଇବେ ଆଉ ବଡ଼ ଲୋକମାନକେ ସେଇଟା କରିକେ ବି ବାଧ୍ୟ କରବାକେ ପଡ଼େ।